मते ए बाक्सरू बाहर कर। किए किए तुमे मते बाहर कर नहेले आजी रातिरे तो जीवन नेबी। ଏହା ଶୁଣିବା ପରେ ଜଗନ ବହୁତ ଭୟଭୀତ ହୋଇଗଲା ଓ ବାକ୍ସ ଖୋଲିବା ପାଇଁ ତାର ହାତକୁ ବାକ୍ସ ଆଡ଼କୁ ନେଲା। ସେହି ସମୟରେ ତାକୁ କେହି ଯେପରି କହୁଥାଏ, ତୁ ବାକ୍ସ ଖୋଲିଲା ପରେ ପ୍ରଥମେ ସେ ତତେ ହିଁ ମାରିବ। ଏହା ଶୁଣିସାରି ଜଗନ ମନେ ମନେ କହିଲା, ଆରେ ସତେ ତ ମୁଁ ଯଦି ସେ ବାକ୍ସ ଖୋଲିଦିଏ ପ୍ରଥମେ ସେ ମୋ ବେକ ଚିପି ମତେ ମାରିଦେବ। ନା ନା ମୁଁ ସେ ବାକ୍ସ ଖୋଲିବିନି। ସେହି ସମୟରେ ପୁଣି ସେ ବାକ୍ସ ଭିତରୁ ଶବ୍ଦ ଆସେ, आरे कौन भाबुचु शीघ्र खोल नहेले तते ए बाक्स भितरकू नहीं आसीबी। ନା ନା ମତେ ତା ଭିତରକୁ ନିଅନି ମୁଁ ବାକ୍ସ ଖୋଲୁଛି ରୁହ। ତାପରେ ଜଗନ ଡରି ଡରି ବାକ୍ସଟିକୁ ଖୋଲିଦେଲା।